ନୃସିଂହନାଥ ମନ୍ଦିର ବୁଲି ସାରିଲା ପରେ ଆମେ ବାହାରିଲୁ ହରିଶଙ୍କର ଯିବାର୍ ଲାଗି। ନୃସିଂହନାଥ ବୁଲୁନ୍ ବୁଲୁନ୍ ଆମକୁ ମୈଦାନର 2 ବାଜି ଯାଇଥିଲାନ। ହେଥିଲାଗି ବେଶୀ ଲେଟ୍ ନାଇଁ କରି କରି ଆମେ ସିଧା ପାଇକମାଲନୁ ପଦମପୁରନୁ ବୁଡ଼ାନ ଆର୍ ବୁଡ଼ାନ ବାଟୁ ହେଇକିରି ସିଧା ହରିଶଙ୍କର ମନ୍ଦିର ନିକେ ପହଞ୍ଚିଲୁ। ହରିଶଙ୍କର ମନ୍ଦିରନୁ ଆମେ କାଣା କାଣା ବୁଲଲୁ, କିନ୍ କିନ୍ ଜାଗା ଦେଖଲୁ, ସେ ସବୁ ଜିନିଷ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେखाମି। ତ ଭିଡ଼ିଓରେ କାଣା କାଣା ଅଛେ ସେ ସବୁ ଜିନିଷ ଦେଖବାର୍ ଲାଗି ହେଲେ ଆପଣ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ତ ଜୁହାର, ମୁଇଁ ଶିବମ ସ୍ୱାଗତ କରୁଛେ ଆପଣମାନଙ୍କୁ ସମ୍ବଲପୁରୀ ବ୍ଲଗ୍ସ ଆଣ୍ଡ ଭିଡ଼ିଓ ନିକେ। ମନ୍ଦିରର ପାଚେରୀ ଭିତରକେ ଢୁକଲା ପରେ ଆମକୁ ଗୋଟେ ଶାନ୍ତିପୂର୍ଣ୍ଣ ମାହୋଲଟେ ଦେଖବାରକେ ମିଳିଲା। ଟାଉନର ସୋର ସରାବାନୁ ଦୂର ଗନ୍ଧମାର୍ଦ୍ଦନ ପର୍ବତ ତଲେ ପ୍ରାକୃତିକ ପରିବେଶ ଭିତରେ ଏନ୍ତା ଗୋଟେ ଶାନ୍ତିପୂର୍ଣ୍ଣ ମାହୋଲ, ବାହ ଆଉ କାଣା କହ। ସବୁଆଡ଼େ ବୁଲବାର ଆଗରୁ ଆମେ ଭଗବାନର ଦର୍ଶନ କରବାର ଲାଗି ଗଲୁ। ଆଉ ଦର୍ଶନ କରବାର ଲାଗି ଭକ୍ତ ଚଢ଼ାବାରକେ ପଡ଼ବା। ତ ଇ ଭାଇନୁ ଆମେ ଭୋଗ ଘିନଲୁ ଆର୍ ମନ୍ଦିର ଭିତରକେ ପ୍ରବେଶ କଲୁ। ଭଗବାନଙ୍କର ପୂଜା ଅର୍ଚ୍ଚନା ପରେ ଭଗବାନଙ୍କର ଆଶୀର୍ବାଦ ପାଇକରି ଭୋଗ ଖାଇକରି ଆମେ ଫେର ବାହାରଲୁ ମନ୍ଦିର ବାହାରକେ। ମନ୍ଦିର ଭିତରର ଫଟୋ ଭିଡ଼ିଓ ମୁଇଁ ଆପଣମାନଙ୍କୁ ନା ଦେખાବାର, କାହିଁକି ବୋଇଲେ ମନ୍ଦିର ଭିତରେ ଫଟୋ ଆଉ ଭିଡ଼ିଓ କରବାରଟା ମନା ଏ। ଫିର୍ ବି ମୁଇଁ ଆପଣମାନଙ୍କୁ ବାହାରର ଦୃଶ୍ୟ ଟିକେ ଦେଖେଇ ଦଉଛେ। ଗଛ ଲତା ପାହାଡ଼ ଝରଣା ସବୁଜ ପରିବେଶରେ ପରିପୂର୍ଣ୍ଣ ହରିଶଙ୍କରର ସୌନ୍ଦର୍ଯ୍ୟତା ଗୋଟେ ଅଲଗା ପ୍ରକାରର। ଆଇ ଲଭ୍ ହରିଶଙ୍କର। ଇନୁ ଆମକୁ ସେଲ୍ଫି ପଏଣ୍ଟଟେ ବି ଦେଖବାରକେ ମିଳିଲା। ହେଥିଲାଗି ଆମେ ସେଲ୍ଫିଟେ ବି ହେଇଗଲୁ। ସେଲ୍ଫି ହେଇ ସାରିଲା ପରେ ଆମେ ଫେର ଆଗକେ ବଢ଼ଲୁ ହରିଶଙ୍କରର ଝରଣା ଆଡ଼କେ। ଇନିର ଝରଣା ବି ବହୁତ ସୁନ୍ଦର ଏ। ନୃସିଂହନାଥର କପିଲଧାରା ଝରଣା ବି ବେଶୀ ଭଲ ଲାଗଲା। ଆପଣମାନଙ୍କୁ ଝରଣା ବୁଲି ଯିବା ଲାଗି କେନ୍ତା ଲାଗ୍ସି ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ବତାବେ। ହଁ, ଆଉ ଆପଣମାନଙ୍କୁ ଗୋଟେ କଥା ମୁଇଁ କହମି କି ଇତାର ଆଗରୁ ମୁଇଁ ନୃସିଂହନାଥର ଭିଡ଼ିଓ ବି ଅପଲୋଡ଼ କରିଥିଲି। ସେଟା ମାନେ ଯଦି ଆପଣ ନା ଦେଖି ବେଲେ ଡେସ୍କ୍ରିପ୍ସନରେ ଲିଙ୍କ ଦିଆହେଇଛି, ଆପଣମାନେ ଦେଖି ନେଉନ୍। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ବତାବେ। ଯଦି ଭଲ ଲାଗଲା ଲାଇକ୍ করবে, ସେୟାର করবে। ଆଉ ଯଦି ଚ୍ୟାନେଲକେ ସବସ୍କ୍ରାଇବ ନା କରି ବେଲେ ତ ବିଲକୁଲ କରିନେବେ। ইনির ঝরଣାর পানির ধারর শবদকে শুনিকরি ଆମେ ଆଗକେ ବଢ଼ିଲୁ। ଆଗକେ ବଢ଼ି ବଢ଼ି ପୁରା ପାହାଡ଼ ଚଢ଼ଲୁ। ପାହାଡ଼ର ଯେତ୍କି ଆଗକେ ଗଲେ ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟତା ଆମକୁ ସେତେ ଆଟ୍ରାକ୍ଟ କରୁଥିଲା। ଲେକିନ୍ ଆମର ବୁଲବାର ସାଙ୍ଗେ ସାଙ୍ଗେ ବି ଦିନ ବି ଢଲୁଥିଲା। ହରିଶଙ୍କରର ସବୁଆଡ଼କେ ବୁଲି ସାରିଲା ପରେ ଆମକୁ ପ୍ରାୟ ବେଲବୁଡ଼ର 5 ବାଜି ଯାଇଥିଲାନ। ଆଉ ଇନୁ ଆମକୁ ବେଶୀ ଲେଟ୍ ନାଇଁ କରି କରି କେନ୍ସି ଗୋଟେ ଜାଗାନୁ ରହିବାର ଥିଲା। ହେଥିଲାଗି ବୋଲିକିରି ଆମେ ହରିଶଙ୍କରର ଇ ଜାଗାକେ ବୁଲି ସାରିଲା ପରେ ଆଉ ଅଲଗା କେନ୍ସି ନିକେ ନାଇଁ ଯାଇକରି ବେଲବୁଡ଼ଲାକେ ଆମେ ସିଧା ପଲାଲୁ କଣ୍ଟାବାଞ୍ଜି ନିକେ। କଣ୍ଟାବାଞ୍ଜିନୁ ଆମକୁ ରାତି ରହିକରି ଆର ଦିନର ସକାଳୁ ଫେର ରାନୀପୁର ଝରିଆଲର 64 ଯୋଗିନୀ ମନ୍ଦିର ବୁଲି ଯିବାର ଥିଲା। ହେଥିଲାଗି ବୋଲିକିରି ଆମେ କଣ୍ଟାବାଞ୍ଜିର ଗୋଟେ ହୋଟେଲ ଟୁଲିପ ଯାହାର ନାଁ ସେନୁ ରାତି ରହିକରି ଖାଇ ପିଇକରି ରେଷ୍ଟ କରିକରି ଆମେ ଆର ଦିନର ସକାଳୁ ଫେର ବାହାରିଲୁ ରାନୀପୁର ଝରିଆଲ ନିକେ। ତ ଏଇ ଭିଡ଼ିଓରେ ଏତ୍କି ଥିଲା। ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ ରାନୀପୁର ଝରିଆଲର ମନ୍ଦିରକେ ନେଇକରି। ସେତେବେଳେ ଜୁହାର, ଜୟ ମା ସମଲେଇ।